ପିଙ୍କି ଅପା ଏଠି ବସିଛନ୍ତି ବୋଧେ। ଆପଣଙ୍କର କଳାକାର ପିଙ୍କି ଅପା ଆମ ପାର୍ଟିରେ ଜଣେ ଜବରଦସ୍ତ କଳାକାର, ମାନେ ନେତ୍ରୀ, ସବୁବେଳେ କାର୍ଯ୍ୟକ୍ରମରେ ସାମିଲ ହେବା କରିବା ନିଶ୍ଚିତ ଭାବରେ ଅଛନ୍ତି। ଯେତେବେଳେ ବେଳେବେଳେ ଆସେ, ଆମେ ଏକାଠି ବସୁ, ଆଲୋଚନା କରୁ। ଯେହେତୁ ସେମାନେ ବର୍ତ୍ତମାନ ଆପଣଙ୍କର କଳାକାର ଠାରୁ ଆଉ ଟିକେ ବୋନସ୍ ପାଇକରି ବର୍ତ୍ତମାନ ରାଜନେତା ବନି ଯାଇଛନ୍ତି, ନିଶ୍ଚିତ ଭାବରେ ସେଥିରେ ଆମେ ମଧ୍ୟ ବେଳେବେଳେ ଖୁସି ମଜାରେ ଅନେକ କଥା ଏବଂ ଚଳଚ୍ଚିତ୍ର ସମୟରେ କିଛି ଦୃଶ୍ୟକୁ ବି ମନେ ପକେଇକରି ଆଲୋଚନା କରିଥାଉ। ବେଳେବେଳେ ଡାଇଲଗ ଗୁଡ଼ିକ ମଧ୍ୟ କହିବା ପାଇଁ ତାଙ୍କୁ କହିଥାଉ। ଇଏ ସୁଯୋଗ ଯେହେତୁ ଆଜି କଳାକାରରୁ, ଅଭିନେତାରୁ ଆଜି ଏତେବେଳେ ରାଜନେତା ବନି ଯାଇଛନ୍ତି, ଏ ସୁଯୋଗ ସବୁବେଳେ ଆସେ ନାହିଁ। ଆଉ ତାଙ୍କର ସହିତ ମିଶିବାର ବଡ଼ ସୁଯୋଗ ମଧ୍ୟ ଆଜି ଆମକୁ ମିଳିଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏଠି ଅଛନ୍ତି, ଆପଣମାନଙ୍କର ଅନେକ କଳାକାରଙ୍କୁ ମଧ୍ୟ ମୁଁ ଖୋଜୁଛି, କାହିଁ ସେ ତ ଆସିନାହାନ୍ତି, ତାଙ୍କୁ ଦେଖିପାରୁନି। କାହାକୁ ଦେଖିଲି, କାହାକୁ ଦେଖିପାରୁନି, କାହିଁକି ଆସିଲେନି? ମାନ୍ୟବର ମନ୍ତ୍ରୀ ମହାଶୟଙ୍କୁ ପଚାରୁଥିଲି ମୁଁ, କାହିଁ ଆପଣ ଆଗରୁ ସୂଚନା ଦେଲେନି, ସେମାନେ କାହିଁକି ଆସିଲେନି? ଆଜି ଆସିଥିଲେ ଭଲ ହେଇଥାନ୍ତା।